ସନ୍ତୁଳା ଆମ ଓଡ଼ିଆ ଘରର ଗୋଟେ ପରିଚିତ ତରକାରୀ, କିନ୍ତୁ ପିଲାମାନେ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ପାଣି ସନ୍ତୁଳାର ଟେଷ୍ଟ ଅଲଗା ଆଉ ଶୁଖିଲା ସନ୍ତୁଳାର ଅଲଗା। ତ ମୁଁ ଆଜି ନେଇ ଆସିଛି ଶୁଖିଲା ସନ୍ତୁଳା। ଏଇ ଟାଇପ୍ର ସନ୍ତୁଳା କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଛନ୍ଦାକର ପାରିବାରିକ କିଚେନ୍ ସାଇଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ସଜନା ଛୁଇଁ ନେଇଛି ମୁଁ, ଆଉ କଞ୍ଚା କଦଳୀ, ଏଇଟା ଗୋଟେ ବାଇଗଣ, ଏଠି ଲମ୍ବା ଲମ୍ବା କାଟି ଦେଇଛି ମୁଁ ସବୁ ପରିବାକୁ। କଞ୍ଚା କଦଳୀ ଏଇଟା କଟା ହେଇଛି। ଏଇଟା ମାଟି ଆଳୁ, ତାକୁ ବି ଲମ୍ବା କାଟିଛି। ଆଉ ଏଇଟା ଆଳୁ, ୟାର ପୁରା ଚୋପା ଛଡ଼େଇନି କାରଣ ଘାଣ୍ଟିଯିବ ନହେଲେ। ଏଇଟା ସଜନା ଛୁଇଁକୁ ବି ଏମିତି ସେଇ ସେମ୍ ଷ୍ଟାଇଲ୍ର କାଟିଛି। ବାଇଗଣକୁ ବି ଏମିତି ମୋଟା ମୋଟା କଟା ହେଇଛି। ଏଇଟା 2ଟା କଞ୍ଚା ଲଙ୍କା ମୁଁ ନେଇଛି, ଆଉ କିଛି ରସୁଣ କୋଲା ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା। ଆଉ ଏଇଟା 5 ଫୁଟଣ, ଏଇଟା ହଳଦୀ ଆଉ ଲୁଣ। ଏଥିରେ ସେମିତି କିଛି ମସଲା ପଡ଼େନି। ଏଇଟା ଗରମ ପାଇଁ ମୁଁ କଡ଼େଇ ଛାଡ଼ି ଦେଇଥିଲି। ଗରମ ହେଲା ପରେ ମୁଁ ଏଠି 4-5 ଚାମଚ ସୋରିଷ ତେଲ ଦେଲି। ତାପରେ ଏଠି ଯେଉଁ ଶୁଖିଲା ଲଙ୍କା ନେଇଥିଲି ତାକୁ ପକାଇଦେଲି, ଆଉ 5 ଫୁଟଣ ତାକୁ ଦେଲି। ଏବେ ଆଳୁ ଆଉ ମାଟି ଆଳୁକୁ ପକାଇଦେଲି କାରଣ ଏଇଟା ଟାଣ ଜିନିଷ, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ମୁଁ ଡ୍ରମଷ୍ଟିକ୍ ମାନେ ଯେଉଁ ସଜନା ଛୁଇଁ ତାକୁ ଆଡ଼୍ କରୁଛି। ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ। ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳେଇ ଦେଲି। ଶୁଖିଲା ସନ୍ତୁଳାଟା ସୋରିଷ ତେଲରେ ଟେଷ୍ଟ ଭଲ ଲାଗେ, ଏଟା ରିଫାଇନ୍ରେ ଭଲ ଲାଗେନି ଏତେ, ସେପାଇଁ ମୁଁ ସୋରିଷ ତେଲ ନେଇଥିଲି। ତାକୁ ଘୋଡ଼େଇ ଦେବା ଆମେ 15 ମିନିଟ୍ ପାଇଁ। ଏଥିରେ ପାଣି ବେଶୀ ପଡ଼େନି, ତଥାପି ଏଇଟା ଯେହେତୁ ମାନେ ମାଟି ଆଳୁଟା ଟିକେ ଟାଣ ଥାଏ, ସେଇଥିପାଇଁ ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇଛି ସିଝିବା ପାଇଁ। ଏଇଟା ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇକି ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବା। ଏଇଟା ସିମ୍ରେ ଥିଲା। ଦେଖନ୍ତୁ ପାଣି ବି ଶୁଖିଗଲାଣି, ଆଉ ଆଳୁ ଆଉ ମାଟି ଆଳୁ 2ଟା ଯାକ ସିଝି ବି ଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ କଞ୍ଚା କଦଳୀ, ଏଇଟା ମୁଁ ଚେକ୍ କରୁଛି, ଦେଖନ୍ତୁ ମାଟି ଆଳୁ କେତେ ବଢ଼ିଆ ସିଝିଯାଇଛି। ଏଇ ଷ୍ଟେଜ୍ରେ ଆମେ ବାଇଗଣ ଆଉ କଞ୍ଚା କଦଳୀ, ସେ 2ଟା ଯାକ ପରିବା ନରମ ପରିବା, ସେଥିପାଇଁ ତାକୁ ଏବେ ମୁଁ ଆଡ଼୍ କରୁଛି। ଆଉ ବାଇଗଣ ଯେଉଁ ତରକାରୀରେ ପକାଇବେ ସେଇଟା ସେତେବେଳେ ତା'ର ଫ୍ଲେମ୍ଟା ସବୁବେଳେ ହାଇ ରଖିବେ, ନହେଲେ ସେଇଟା ଭଲ ଭାବରେ ସିଝେନି, ଗୋଟେ କେମିତି ଦରସିଝା ଭଳିଆ ହେଇଯାଏ। ତାକୁ ହାଇ ଫ୍ଲେମ୍ରେ ସବୁବେଳେ ବାଇଗଣକୁ ସିଝାଯାଏ, ମାନେ ତରକାରୀରେ ପକାଯାଏ। ଏଇଟା 5 ମିନିଟ୍ ପରେ ମୁଁ ଖୋଲି ଦେଖୁଛି, ତ ବଢ଼ିଆ ହେଇଯାଇଛି। ଦେଖନ୍ତୁ ବାଇଗଣ ପୁରା ଗୋଟା ଗୋଟା ଅଛି, ସବୁ ପରିବା ଗୋଟା ଗୋଟା ଅଛି। ଏ ସିଝା ସନ୍ତୁଳାରେ କିଛି ମାନେ କିଛି ମସଲା ପଡ଼େନି, ସେଥିପାଇଁ ସବୁ ପରିବା ଯାକ ତାକୁ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ଏଇଟା ପୁରା ସନ୍ତୁଳା ବନିକି ମାନେ ରେଡ଼ି ହେଇଗଲାଣି, ଶୁଖିଗଲାଣି ପୁରା ପାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ରଖିଥିଲେ ତାକୁ ଛେଚିକି ଦରଛେଚା କରିକି ତାକୁ ଏଇ ଷ୍ଟେଜ୍ରେ ମଝିରେ ତାକୁ ଦେଇକି ଭଲ ଭାବରେ ଆମେ ତାକୁ ମିଶାଇବା। ଏଠି ଆଉ ଘୋଡ଼ା ହେବନି, ଏଇଟା ଏମିତି ହାଇରେ ତାକୁ ଭାଜିବା। ମିଶିଗଲା ପରେ ଭଲ ଭାବରେ ବଢ଼ିଆ ବାସ୍ନା ଆସେ। ଏବେ ହେଇଗଲା ସନ୍ତୁଳା ତରକାରୀ। ଏହାକୁ ଆପଣ ପଖାଳ, ପୁରୀ ନୁହେଁ, ଏଇଟା ପଖାଳ ଭାତ, ଗରମ ଭାତରେ ଆପଣ ଖାଇପାରିବେ, ବହୁତ ସୁଆଦିଆ ଲାଗେ। ପାଣି ସନ୍ତୁଳାଠୁ ଶୁଖିଲା ସନ୍ତୁଳା ବେଶୀ ଭଲ ଲାଗେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ,